Reporters Today, Odisha's fastest growing web news channel. ସୁବର୍ଣ୍ଣପୁରରୁ ମହାନଦୀ ସେତୁ ପାରି ହୋଇ ଯାଉଥିବା ସମ୍ବଲପୁର ମୁଖ୍ୟ ରାସ୍ତାରେ 20-22 କିଲୋମିଟର ଗଲାବେଳେ ମୁଖ୍ୟ ରାସ୍ତା ଉପରେ ପଡ଼େ ଏକ ମାଙ୍କର ପ୍ରତିମୂର୍ତ୍ତି। ମୁଖ୍ୟ ରାସ୍ତାରୁ ମାତ୍ର 1 କିଲୋମିଟର ଜଙ୍ଗଲ ଭିତରକୁ ଗଲାପରେ ଦେଖିବାକୁ ମିଳିବ ମା ମେଟାକାନିଙ୍କର ଭବ୍ୟ ମନ୍ଦିର। ଏବେ ଧୀରେ ଧୀରେ ଶୀତ ଋତୁ ଆରମ୍ଭ ହେଉଥିବା ବେଳେ ମା ମେଟାକାନିଙ୍କୁ ଦର୍ଶନ କରିବା ଲାଗି ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ଅନେକ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବାର ଦେଖିବାକୁ ମିଳେ। ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ନିଜର ଦୁଃଖ ଓ ଗୁହାରୀ ଜଣାଇବା ସହ ମନସ୍କାମନା କରିଥାନ୍ତି। ଏହି ପୀଠରେ ଆଦିମ ପରମ୍ପରା ଅନୁଯାୟୀ ପୂଜକ ଝାଙ୍କରମାନେ ପୂଜା କରନ୍ତି, କିନ୍ତୁ ଆବଶ୍ୟକୀୟ ସୁରକ୍ଷା ଅଭାବରୁ ଜଙ୍ଗଲଟି କ୍ଷୟକ୍ଷତି ହୋଇଗଲାଣି। ଏହି ଜଙ୍ଗଲ ଭିତରେ ମା ମେଟାକାନି ପୀଠରେ ଦୋକାନ ବଜାର ଥିଲେ ମଧ୍ୟ ଉନ୍ନତିକରଣ ପାଇଁ ପାର୍କ, ଅନ୍ନଭୋଗ, ନୌକା ବିହାର, ପାଇପ୍, ଜଳ ଯୋଗାଣ ବ୍ୟବସ୍ଥା କରାଗଲେ ଆହୁରି ଜନସମାଗମ ହେବେ ବୋଲି ଭକ୍ତମାନେ କହିଛନ୍ତି। ପରିବେଶଟା ଦେଖିଲୁ ଯେ ପାଖରେ ଗୋଟେ ପୋଖରୀ ଅଛି, ପ୍ରଶାସନ ଯଦି ପୋଖରୀ ଉପରେ ଟିକେ ଧ୍ୟାନ ଦେବ ତାହେଲେ ଆହୁରି ଲୋକଙ୍କର ଠିକ ଗଦାପଦା କରିକିରି ମାଙ୍କୁ ଦର୍ଶନ କରିପାରିବେ। ତାପରେ ଆମର ପରିବେଶଟାକୁ ଯଦି ଧ୍ୟାନ ଦେବେ, ତାପରେ ଚିଲଡ୍ରେନ୍ ପାର୍କଟେ ନିହାତି ଦରକାର। ଚିଲଡ୍ରେନ୍ ପାର୍କ ଦେଲେ ଛୁଆମାନେ ଆଉ ଟିକେ ତାର ମନୋରମାଟା ଟିକେ ବଢ଼ିଯିବ। ତାପରେ ରହୁଛି ଅନ୍ନଭୋଗ, ଏଠି ଯଦି ଅନ୍ନଭୋଗ ଦିଆଯାଆନ୍ତା ତାହେଲେ ଆହୁରି ଲୋକଙ୍କର ଠିକ ରହିବ। ମୁଁ ପ୍ରଶାସନକୁ ନିବେଦନ କରୁଛି ଏଇ ମନ୍ଦିର ପାଇଁ ଟିକେ ଧ୍ୟାନ ଦିଅନ୍ତା, ତାଙ୍କର ଆଟମସ୍ଫିୟର ଆଉ ଟିକେ ସଫାସୁତୁରା ରହିବା ଦରକାର। ତାପରେ ସେମାନଙ୍କ ଲୋକମାନଙ୍କ ପାଇଁ ସୁବିଧା ଅସୁବିଧା ବହୁତ ଅଛି। ଗଭର୍ଣ୍ଣମେଣ୍ଟର ପାଇଁ କିଛି ପାର୍କ ନାହିଁ, ସୁବିଧା ନାହିଁ, ଆଉ କିଛି ରହିବା ପାଇଁ ବି ସୁବିଧା ନାହିଁ। ତାପରେ ଆଉ ଟିକେ ଗଭର୍ଣ୍ଣମେଣ୍ଟର ବହୁତ ଟିକେ ଦରକାର ଅଛି, ନହେଲେ ଆମେ ଭକ୍ତମାନେ ବହୁତ ହଇରାଣ ହେଉଛୁ। ତେଣୁ ଆକୁ ଟିକେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଏହି ଅଞ୍ଚଳରେ ବିକାଶ ହେବା ସହ ଲୋକଙ୍କ ଜଙ୍ଗଲ ସୁରକ୍ଷା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। ପୂଜା କେମିତି ହିସାବରେ କହୁଛ? ପୂଜା ସକାଳୁ 7:30 ଆରମ୍ଭ ହେଉଛି, 6 ବଜେ ବନ୍ଦ ହେଉଛି। ମାଙ୍କ ପୂଜା ସଦା ଚାଲିଛି, ସେଟା ଆଗରୁ ତ 12 ବଜେ କରୁଥିଲ ବୁଢ଼ା ବଜା ବୁଢ଼ା ଥିଲା ବୋଲି ଯାହା ଲୋକ ଭିଡ଼ ଲାଗି ସୁବର୍ଣ୍ଣପୁର ତ ମନ୍ଦିର ମାଳିନୀ ସହର, ବହୁତ ଦେବାଦେବୀ ବହୁତ ଦେବତା ଅଛନ୍ତି, କିନ୍ତୁ ମେଟାକାନି ସୁବର୍ଣ୍ଣପୁରଠୁ 20-22 କିଲୋମିଟର ଦୂରରେ ଯେଉଁ ଅଛି ଜଙ୍ଗଲ ଭିତରେ ଦେବୀ, ମାନେ ବହୁତ ପ୍ରତିଷ୍ଠିତ ଦେବୀ, ପ୍ରତ୍ୟକ୍ଷ ଦେବୀ, ସମସ୍ତେ ଯାଆନ୍ତି, ଗାଡ଼ି ମଟର ସେଇଠି ରହେ। ଏବଂ ବିଶେଷ କରି ଶୀତ ଦିନରେ ଯେଉଁ ମନୋରମ ପରିବେଶ, ଗୋଟେ ଜଙ୍ଗଲ ଭିତରେ ଦେବୀ ଅଛନ୍ତି, ବହୁତ ଲୋକ ଯାଆନ୍ତି, ଭୋଜି କରନ୍ତି, ଦେବୀଙ୍କୁ ଦର୍ଶନ କରନ୍ତି। ସେ ସ୍ଥାନ ଆଉ ଟିକେ ପରିବର୍ତ୍ତନ କରି ତାକୁ ପର୍ଯ୍ୟଟନ କ୍ଷେତ୍ରରେ ପରିପୂର୍ଣ୍ଣ କରିବାର ଅଛି। ଏସବୁ ହେଲେ ଆହୁରି ସୁବର୍ଣ୍ଣପୁର ଆହୁରି ମନୋରମ ହେବ, ବାତାବରଣ ଆହୁରି ସୁନ୍ଦର। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।